ନମସ୍କାର ପ୍ରିୟ ବନ୍ଧୁଗଣ, ଭକ୍ତିର ଶକ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର ଏ ଭିଡ଼ିଓରେ ଏପ୍ରିଲ ମାସ 2025 ମକର ରାଶି ବିଷୟରେ ଆଲୋଚନା କରିବା। ଏହି ମାସରେ ଆପଣଙ୍କର ଭାଗ୍ୟ ଓ ଭବିଷ୍ୟତ କ'ଣ ରହିବ ଏବଂ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି କିପରି ରହିବ, ତା ସହିତ ଅଶୁଭ ଗ୍ରହମାନଙ୍କର ପ୍ରତିକାର ଗୁଡ଼ିକ କ'ଣ ରହିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ପ୍ରତିକାର ଗୁଡ଼ିକ ଜଣାଇଦେବି। ଚାଲନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଅପ୍ରେଲ ମାସ 2025 ମକର ରାଶି। ରାଶିଚକ୍ରର ଦଶମ ରାଶି ହେଲା ମକର ରାଶି। ମକର ରାଶିର ଅଧିପତି ହେଲେ ଶନିଦେବ। ଶନିଙ୍କର ସାଢ଼େସାତି ସରିଯାଇଛି, ଯେ କି ଦ୍ୱିତୀୟ ଗୃହରୁ ଯାଇ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କ ସହିତ ଶୁକ୍ର, ରାହୁ, ବୁଧ ଏବଂ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଷଷ୍ଠ ଗୃହରେ ମଙ୍ଗଳ ରହିଛନ୍ତି ଏବଂ ନବମ ଘରେ କେତୁ ରହିଛନ୍ତି। ପ୍ରଥମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଛି। ଶନି ଯେହେତୁ ଆପଣଙ୍କର ତୃତୀୟ ଗୃହରେ ରହିଛନ୍ତି, ନିଶ୍ଚିନ୍ତ ଶୁଭଫଳ ପ୍ରଦାନ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ନିଶ୍ଚିନ୍ତ ସୁଧୁରିବ। ଆପଣଙ୍କର ଦାନ୍ତ ଏବଂ ଆଖି ଯାହା ସବୁ ସମସ୍ୟା ଥିଲା, ତାହା ଧୀରେ ଧୀରେ ଭଲ ହେବାକୁ ଲାଗିବ। ପାଦ ଏବଂ ଆଣ୍ଠୁଗଣ୍ଠି ଜନିତ ଯାହା ସବୁ ସମସ୍ୟା ଥିଲା, ତାହା ଦୂର ହେବାକୁ ଲାଗିବ। ଶନିଙ୍କର ପ୍ରଭାବ ଯେହେତୁ ଥିଲା, ପାଦ ସମସ୍ୟା ବିଶେଷ କରିଥାଏ, ତାହା ମଧ୍ୟ ଦୂର ହେବ। ଆପଣଙ୍କର କ୍ରୋଧକୁ ନିଶ୍ଚିନ୍ତ ଭାବରେ କଣ୍ଟ୍ରୋଲ ରଖନ୍ତୁ, କାରଣ ମକର ରାଶିର ବ୍ୟକ୍ତି ଯାହା କହିବେ ମୁହେଁ ମୁହେଁ କହିବେ। ତେଣୁ ସେଥିପାଇଁ ଟେନସନରେ ରହିକି ବିଶେଷ ରୋଗ ସୃଷ୍ଟି କରିଥାଏ। ତେଣୁ ରାଗକୁ ଆପଣ ନିୟନ୍ତ୍ରଣ କରନ୍ତୁ ଏବଂ ଟେନସନ ଠାରୁ ଦୂରେଇ ରୁହନ୍ତୁ। ଚାଲନ୍ତୁ ବିଦ୍ୟାମାନଙ୍କ ବିଷୟରେ ଜାଣିବା। ଆପଣଙ୍କର ବିଦ୍ୟାର ଗୃହ ଅଟେ ପଞ୍ଚମ ଘର। ବିଦ୍ୟା ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ଆରମ୍ଭ କରିପାରିବେ ଆପଣ। ଆପଣଙ୍କର ବହୁତ ଶୁଭ ରହିଛି। ଚାଲନ୍ତୁ ଜାଣିବା ଆପଣଙ୍କର ଲଭ୍ ରିଲେସନ୍ କିପରି ରହିବ। ଲଭ୍ ରିଲେସନ୍ ଆପଣଙ୍କର ବହୁତ ଭଲ ରହିଛି। ଆଗରୁ ଆପଣଙ୍କର ଯେଉଁ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିଥିଲା, ତାହା ନିହାତି ଭାବରେ ଦୂର ହେବ। ଯଦି ଆପଣଙ୍କର ପାର୍ଟନରଙ୍କ ସହିତ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ଆପଣଙ୍କର ସାଥୀ ପୁଣି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଦେବେ। ଆପଣଙ୍କର ଯେଉଁ ଆଗରୁ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା, ତାହା ନିଶ୍ଚିନ୍ତ ଦୂର ହେବ। ଏବେ ଚାଲନ୍ତୁ ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି ରହିଛି ଜାଣିବା। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ଅଛି। ଆପଣ ଧୈର୍ଯ୍ୟ ଧରନ୍ତୁ। ଛୋଟ ଛୋଟ କଥାରେ ଯେଉଁ ଭଳିଆ ଝଗଡ଼ାଝାଟି ହେଉଥିଲା, ତାଠାରୁ ଆପଣ ଦୂରେଇ ରୁହନ୍ତୁ। କିନ୍ତୁ ଛୋଟ ଛୋଟ ଝଗଡ଼ା ହେବ, କିନ୍ତୁ ଏହାର ସମାଧାନ ଜଲ୍ଦି ହୋଇଯିବ। ଆପଣଙ୍କର କଥାବାର୍ତ୍ତାର ଶୈଳୀ ଚେଞ୍ଜ କରନ୍ତୁ। ମଧୁର କଥାବାର୍ତ୍ତା କରନ୍ତୁ ଏବଂ କାହାକୁ କଟୁ କଥା କୁହନ୍ତୁ ନାହିଁ। ବାଣୀରେ ଆପଣ କଣ୍ଟ୍ରୋଲ ରଖନ୍ତୁ। ଚାଲନ୍ତୁ ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ ଆପଣଙ୍କର ଶୁକ୍ର। ଶୁକ୍ର ଆପଣଙ୍କର ଯେହେତୁ ଉଚ୍ଚରେ ରହୁଛନ୍ତି, ବହୁତ ଆପଣଙ୍କର ଉନ୍ନତି ହେବ। ଭାଗ୍ୟ ଆପଣଙ୍କର ଏହି ମାସରେ ସାଥ ଦେବ। ଏହି ଅପ୍ରେଲ ମାସରେ ମନ ଆପଣଙ୍କର ଖରାପ ଥିଲେ ଭଲ ହୋଇଯିବ। ଏହି ମାସରେ ମନ ଆପଣଙ୍କର ଠିକଠାକ ରହିବ। ଭାଗ୍ୟ ଆପଣଙ୍କ ସାଥ ଦେବା ସହିତ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ତାହା କରନ୍ତୁ। ଏହି 14 ଏପ୍ରିଲ ଠାରୁ ଆପଣଙ୍କର ସୂର୍ଯ୍ୟ ଉଚ୍ଚ ହୋଇଯିବେ। ଆପଣ ଆଗକୁ ଉନ୍ନତି କରିବେ। ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କର ସରିଯାଇଛି। ଚାକିରିର ଯୋଗ ମଧ୍ୟ ରହୁଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ମଧ୍ୟ ରୋଜଗାର ଯୋଗ ରହୁଛି। ଚାଲନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ମକର ରାଶିମାନେ ଦାନ ପୁଣ୍ୟ କରନ୍ତୁ। କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଘରେ ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଜୟ ଶ୍ରୀରାମ। ଧନ୍ୟବାଦ।